ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ପାଖରେ ଜହ୍ନି ଥିଲା। ମୁଁ ଆଜି ଭାବିଲି କି ଆଜି କିଛି ବନେଇବି ଜହ୍ନିରେ ଆଉ ଆପଣମାନଙ୍କ ସହିତ ସେୟାର କରିବି। ଜହ୍ନି ତିନିଟା ନେଇଆଇଥିଲି, ତାକୁ ଜହ୍ନିକୁ କାଟିଦେଲି। କାଟିଲା ପରେ ତାପରେ କିଛି ସୋରିଷ ନେଇଗଲି ମସଲା ରେଡ଼ି ପାଇଁ। ସୋରିଷକୁ ପ୍ରଥମେ ପାଣିରେ ଭିଗେଇକି ରଖିଦେଇଥିଲି। କିଛି ରସୁଣ, କିଛି ଅଦା ଆଉ କିଛି ଆପଣଙ୍କ ନିଜ ଟେଷ୍ଟ ଅନୁସାରେ ଆପଣ ରାଗ କମ୍ ବେଶୀ କରିପାରିବେ, କାହିଁକିନା ମୁଁ ଶୁଖିଲା ଲଙ୍କା ତିନିଟା ନେଇଥିଲି। ତାପରେ ପାଣି ସେଥିରେ ଟିକେ ଦେଇକି ପେଷ୍ଟ ବନେଇଦେଲି। ତାପରେ ଗୋଟେ ଟମାଟୋ ବି ନେଇଥିଲି ଆଉ ତାକୁ ଜହ୍ନି, ଆଳୁ, ଛୁଇଁ କାଟି ଦେଇଥିଲି, କାହିଁକିନା ଛୁଇଁ ମୋ ପାଖରେ ଗୋଟିଏ ଥିଲା। ସେଥିଲାଗି ମୁଁ କହିଲି କ'ଣ ବି କରିବି, ଏଥିରେ ପକାଇଦେବି। ଆପଣ ଚାହିଁଲେ ରଖିପାରିବେ ବା ଛୁଇଁକୁ ସ୍କିପ୍ ବି କରିପାରିବେ, ନାହିଁ ତ ପକାଇ ବି ପାରିବେ। ତାପରେ ଜହ୍ନିକୁ ଶୁଖିଲାରେ, ମାନେ ହାଲକାରେ ପୁରା ଭାଜିଥିଲି। ଜାଳ ମାନେ ହାଇ ଫ୍ଲେମ୍ରେ ଦେଇକି ଭାଜିଥିଲି। କଲର୍ ଆସିକି ଆପଣମାନେ ଘୋଡ଼େଇବେନି, ମୁଁ ବି ଘୋଡ଼େଇ ନଥିଲି, କାରଣ ବି ଲୁଣ ବି ପକାଇବେନି, କାହିଁକିନା ଜହ୍ନିରୁ ପାଣି ବାହାରିଲେ ପୁରା ଇଏ ହେଇଯିବ। ତାପରେ ତେଲ ଟିକେ ନେଲି, ସେଥିରେ ଜିରା, କିଛି ଶୁଖିଲା ଲଙ୍କା ଆଉ ପିଆଜ ଦେଇକି ତାକୁ ଟିକେ ଭାଜିଦେଲି। ପ୍ରଥମେ ଭାଜିଲା ପରେ ସେଥିରେ ରଖିଥିବା ଛୁଇଁ ଆଳୁକୁ ପକାଇଦେଲି। ଛୁଇଁ ଆଳୁକୁ ପକାଇ ସାରିବା ପରେ ତାକୁ ଟିକେ ଘାଣ୍ଟି ଦେଲି। ଲୁଣ ହାଲକା ଟିକେ ପକାଇଦେଲି, କାହିଁକିନା ଛୁଇଁ ଆମର ସିଝିବାକୁ ଟିକେ ଟାଇମ୍ ଲାଗେ ଆଉ ଆଳୁ ବି ଟିକେ ଟାଇମ୍ ଲାଗେ। ଜହ୍ନିକୁ ତ ପ୍ରଥମେ ଭାଜିକି କାଢ଼ି ଦେଇଥିଲି। ତାପରେ ତାକୁ ହାଲକା ହାଲକା କି ଟିକେ ଘୋଡ଼େଇ ଘୋଡ଼େଇ ଦେଲା ପରେ ଦର ସିଝା ହେଇଗଲା। ଦର ସିଝା ହେବା ପରେ ପରେ ତାକୁ ତାପରେ ଗୋଟେ ଟମାଟୋକୁ କାଟିକି ରଖିଥିବା ଟମାଟୋକୁ ହିଁ ପକାଇଦେଲି। ଟମାଟୋକୁ ପକାଇ ସାରିବା ପରେ ତାକୁ ହାଲକା କି ଆଉ ଥରେ ଟିକେ ଘୋଡ଼େଇ ଦେଲି କିଛି ସେକେଣ୍ଡ ପାଇଁ। ଘୋଡ଼େଇ ସାରିବା ପରେ ପୁଣି ଉଠେଇକି ପୁଣି ମାନେ ପୁଣି ଟିକେ ଘାଣ୍ଟି ଦେଇଥିଲି, ଏପଟ ସେପଟ କରିନେଲି। ତାପରେ ସେଇଠି ରଖିଥିବା ଜହ୍ନିକୁ, ସେଥିରେ ଭାଜିକି ରଖିଥିବା ଜହ୍ନିକୁ ଟିକେ ଆଡ଼୍ କରିଦେଲି, ପକାଇଦେଲି। ତାପରେ ଭେରସୁଙ୍ଗା ପତ୍ର ପକାଇବାକୁ ଗଲି, କାହିଁକିନା ଭେରସୁଙ୍ଗା ପତ୍ର ପକାଇଲେ ଏଥିରେ ଭଲ ବାସ୍ନା ଆଉ ଭଲ ଭଲ ଟେଷ୍ଟ ବି ଆସିବ, ଭଲ ଫ୍ଲେଭର୍ ବି ଭଲ ଆସିବ। ତାପରେ ରଖିଥିବା ପେଷ୍ଟକୁ ସେଥିରେ ପେଷ୍ଟକୁ ପକାଇଦେଲି। ତାପରେ କିଛି ହଳଦୀ ଦେଇ ହଳଦୀକୁ ପକାଇଦେଲି। ତାପରେ କିଛି ଗୁଣ୍ଡ ମସଲା ବି ପକାଇଦେଲି। ଭେଜ୍ର ମୋ ପାଖରେ ସବଜି ମସଲା ଥିଲା, ତାକୁ ମଧ୍ୟ ପକାଇ ଦେଇଥିଲି। ତାପରେ ତାକୁ ଆମେ କିଛି ସମୟ ପାଇଁ ଘାଣ୍ଟା ଘାଣ୍ଟି କରିଦେଲା ପରେ ନିଜ ଟେଷ୍ଟ ଅନୁସାରେ ମସଲା, ରାଗ, ଲୁଣ, ହଳଦୀ ସବୁ ପକାଇ ସାରିବା ପରେ କିଛି ସମୟ ପାଇଁ ତାକୁ ଘାଣ୍ଟି ଦେଲି। ଘାଣ୍ଟିବାର କିଛି ସମୟ ପରେ ତାକୁ ଟିକେ ଘୋଡ଼େଇକି ପୁଣି ଉଠେଇଦେଲି ଘୋଡ଼ଣୀ। ତାପରେ ଦେଖନ୍ତୁ କେତେ ପାଣି ଅଛି। ତାପରେ ଏମିତି ଏମିତି ଘାଣ୍ଟି ଚାଲିଥିବେ, ଘାଣ୍ଟି ଚାଲିଥିବେ, ତାପରେ ନହେଲେ ତଳ ଆଡ଼ୁ ଲାଗି ବି ଯାଇପାରେ। ପୁଣି ଘୋଡ଼େଇ ଦେଲି। ଦେଖନ୍ତୁ କେତେ ଶୁଖିଲା ହେଇଯାଇଛି ଆଉ କେତେ ବହୁତ ଭଲ ବି ଦେଖାଯାଉଛି। ଆଉ ନିଶ୍ଚୟ ଏମିତିଆ ଇଏ କରିବାକୁ ଟ୍ରାଏ କରନ୍ତୁ, ଚେଷ୍ଟା ବି ବହୁତ ଭଲ ଅଛି। ଆଉ ମୋ ପାଇଁ ତ ଏଇଟା ତ ଅତି ସହଜ, କିନ୍ତୁ ମୋ ପାଇଁ କଠିନ, ଆଉ ଆପଣମାନଙ୍କୁ ବି ସହଜ ହୋଇପାରେ। ଆଉ ଯଦି ବହୁତ ପଖାଳ ସହିତ ହେଉ, ନହେଲେ ଗରମ ସହିତ ହେଉ, ନିଶ୍ଚୟ ଏହାକୁ ବି ଟ୍ରାଏ କରନ୍ତୁ, ଖାଇପାରିବେ। ପଖାଳ ସହିତ ବି ଖାଇପାରିବେ, ଗରମ ସହିତ ଖାଇପାରିବେ, କାହିଁକିନା ମୁଁ ତ ପଖାଳ ସହିତ ହିଁ ନେଇଛି, ମୁଁ ତ ପଖାଳ ସହିତ ହିଁ ଖାଇବି। ଆଉ ମୁଁ ବନେଇଥିଲି ଆଜି ଜହ୍ନିର ମସଲା, ଦହି ବାଇଗଣ, ଦହିର ପକୋଡ଼ି ଆଉ ପଖାଳ ଭାତ ସହିତ ବହୁତ ୟମି ଥିଲା, ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଟେଷ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ କରିବେ।